ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ। ଆପଣମାନେ ଶୁଣିବାକୁ ଯାଉଛନ୍ତି ଶ୍ରବଣ କୁମାରଙ୍କର ସ୍ୱପ୍ନର ପାର୍ଟ 2। ପାର୍ଟ 1ରେ ଶ୍ରବଣ କୁମାର ପରଶୁରାମଙ୍କୁ ଜଳ ଦେଉଥିଲେ ଏବଂ ତାଙ୍କର ତୃଷା ନିବାରଣ କରି ଆଗକୁ ବଢ଼ି ଚାଲିଲେ। ଆଗକୁ କିଛି ବାଟ ଯିବା ପରେ ତାଙ୍କ ମାତାଙ୍କୁ ଶୋଷ ଲାଗିଲା ଏବଂ ମାତା କହିଲେ, ପୁଅ, ଆମକୁ ଜଳ ଟିକେ ଦିଅ, ଆମକୁ ଶୋଷ ଲାଗୁଅଛି। ଏବଂ ଶ୍ରବଣ କୁମାର ନିଜ ମାତା ପିତାଙ୍କୁ ଏକ ବୃକ୍ଷ ନିକଟରେ ଅବତରଣ କରି ନଦୀ ତଟକୁ ପାଣି ଆଣିବାକୁ ଗଲେ ଏବଂ ଯେଉଁ ସମୟରେ ସେ ଜଳ ନିଜ ଏକ ମାଠିଆରେ ଜଳ ଭରୁଥିଲେ, ସେହି ସମୟରେ କୁଳୁକୁଳୁ ହୋଇ ଶବ୍ଦ ହେଉଥିଲା। ଏହି ସମୟରେ ରାଜା ଦଶରଥ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ଏବଂ କିଛି ଶିକାର ନ ପାଇବାରୁ ବାଧ୍ୟ ହୋଇ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ, ଯାହାଫଳରେ ଶ୍ରବଣ କୁମାରଙ୍କର ମୃତ୍ୟୁ ହୋଇଥିଲା। ଏବଂ ରାଜା ଦଶରଥ ଯେବେ ଜାଣିବାକୁ ପାଇଲେ ଯେ ଇଏ ହେଉଛନ୍ତି ଶ୍ରବଣ କୁମାର ଏବଂ ୟାଙ୍କର ମାତା ପିତା ଏବେ ମଧ୍ୟ ଜଳର ଅପେକ୍ଷାରେ ଅଛନ୍ତି, ସେହି ଜଳକୁ ନେଇ ନିଜେ ରାଜା ଦଶରଥ ତାଙ୍କ ମାତା ଓ ପିତାଙ୍କ ପାଖକୁ ଗଲେ। ହେଲେ ମାତା ପିତା ଦଶରଥଙ୍କର ହାତ ସ୍ପର୍ଶ ଧରି ଜାଣିଥିଲେ ଯେ ଏହା ତାଙ୍କର ପୁତ୍ରର ହାତ ନୁହଁ ଏବଂ ସେ ପଚାରିଲେ, ଆମ ପୁତ୍ର କାହିଁ? ଦଶରଥ ନିଜର ଦୋଷକୁ ସେଠି ଗ୍ରହଣ କରି କହିଲେ, ମୋର ଶବ୍ଦଭେଦୀ ବାଣରେ ଆପଣଙ୍କର ପୁତ୍ର ଦେହତ୍ୟାଗ କରିଛନ୍ତି। ଏବଂ ସେହି ସମୟରେ ମା ଦୁଃଖରେ ଘାଇଣୀ ହୋଇ ଏକ ଗାନ କରିଛନ୍ତି। କାହିଁ ଛାଡ଼ି ଚାଲିଗଲୁ ମୋ ଜୀବନ ଧନ, ତୋ ନୟନେ ଦେଖୁଥିଲୁ ଦୁନିଆ ସପନ। କାହିଁ ଛାଡ଼ି ଚାଲିଗଲୁ ମୋ ଜୀବନ ଧନ, ତୋ ନୟନେ ଦେଖୁଥିଲୁ ଦୁନିଆ ସପନ। ଜନ୍ମରୁ ଅନ୍ଧ ଯେ ଥିଲୁ ଆମେ ଦୁହେଁ ପ୍ରାଣୀ, ଜୀବନ ସଞ୍ଚାରିଥିଲୁ ଆମରି ଶରୀରେ ତୁହି ଜାଣି। ସାରା ଜଗତକୁ ଭ୍ରମଣ କରାଇବା ପାଇଁ କାନ୍ଧରେ ଯେ ବାହୁଙ୍ଗିଟେ ଗଢ଼ିଥିଲୁ ତୁହି। ଅନ୍ଧ ପିତା ମାତା କଥା ଭାବି ଦୁନିଆରେ କାନ୍ଧରେ ବୋହିଣ ପୁଣି ଦେଖାଇଲୁ ଜଗତରେ। ତ ପୁତ୍ରର କର୍ତ୍ତବ୍ୟ ଯାହା ଏହି ଜଗତରେ, ପୁତ୍ର ମୋ ନୟନ ପିତୁଳା କାହିଁ ଚାଲିଗଲୁ କହି ମା ସେଠାରେ